ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାକୁ। ଆପଣମାନଙ୍କୁ ବ୍ଲଗ୍ଟିରେ ଅନେକ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ମିଳିବ। ଫ୍ରେଣ୍ଡସ୍, ମୁଁ ତ ମେନସନ୍ କରିଛି ଆମେ ଘରୁ ବାହାରିବା ଠାରୁ ଯେ ଘରେ ପହଞ୍ଚିବା ପର୍ଯ୍ୟନ୍ତ କେମିତି ଥିଲା ଦିନ। ମହାପ୍ରଭୁଙ୍କର ଅପାର କରୁଣାରୁ ବହୁତ ପାଖରୁ ଆମେ ଆଜି ତିନି ଠାକୁରଙ୍କୁ ଦର୍ଶନ କଲୁ ଆଉ ଆମ ମନ ବହୁତ ଖୁସି ହେଇଗଲା। ତାପରେ ଆମେ ଆଇସ୍କ୍ରିମ୍ ସହିତ ସମସ୍ତେ ଏନ୍ଜୟ କରି କରି ଗଲୁ ସମୁଦ୍ର କୂଳକୁ। ଫ୍ରେଣ୍ଡସ୍, ଏମିତିରେ ତ ଆମେମାନେ ପୁରୀ ଆସି ଠାକୁରଙ୍କୁ ଦର୍ଶନ କରିଥାଉ, କିନ୍ତୁ କେବେ ରଥଯାତ୍ରା ସମୟରେ ଆସି ଆପଣ ଏଇଭଳି ଅନୁଭବ କରିଛନ୍ତି କି? କମେଣ୍ଟ କରିବେ ତ। ଯେତେବେଳେ ଆମେ ସମୁଦ୍ର କୂଳରେ ପହଞ୍ଚିଲୁ, ଆପଣ ତ ଦେଖିପାରୁଥିବେ ଆମେମାନେ କେତେ ଖୁସି ଆଉ କେତେ ଏନ୍ଜୟ କରୁଥିଲୁ। ଆଉ ତାପରେ ଆମେ ସେଠି ବନେଇଥିଲୁ ଶିବଲିଙ୍ଗ, କିନ୍ତୁ କ'ଣ ହେବ, ଶିବଲିଙ୍ଗକୁ ତ ସମୁଦ୍ର ଦେବତା ନିଜ ମଧ୍ୟରେ ସମାହିତ କରିନେଲେ। ତାପରେ ଖୁସି ଖୁସିରେ ଆମେମାନେ ବାହାରିଗଲୁ ରଥଯାତ୍ରା ଉପଲକ୍ଷେ ହେଉଥିବା ମେଳା ବୁଲିବା ପାଇଁ। ଆଉ ସେଠାରେ ପହଞ୍ଚିଲା ପରେ କୁନି କୁନି ପିଲାଙ୍କର ସୁନ୍ଦର ନୃତ୍ୟ ପରିବେଷଣ ଦେଖିବା ପାଇଁ ମିଳିଲା। ଆଉ ଦେଖନ୍ତୁ, ସେଠାକାର ମାହୋଲ କେତେ ନରମ ଆଉ ଗରମ ଥିଲା। ତାପରେ ଦେଖନ୍ତୁ, କେତେ ମାନେ ସୁନ୍ଦର କଳା ସଂସ୍କୃତି। ତାପରେ ଏସବୁ ଏନ୍ଜୟ କଲା ପରେ ଆମେମାନେ ଡିନର୍ କରିନେଲୁ ଆଉ ଆଜି ଯେଉଁ ମେନସନ୍ କରିଛି, ଆମେମାନେ ସେସବୁକୁ ଖାଇଥିଲୁ। ଆଉ ଫ୍ରେଣ୍ଡସ୍, ଫାଇନାଲି ଆମେ 9:40ରେ ଘରେ ପହଞ୍ଚିଗଲୁ। ଫ୍ରେଣ୍ଡସ୍, ଆମେମାନେ ତ ବହୁତ ଏନ୍ଜୟ କଲୁ। ଆଜିର ଅନୁଭବ ଆମମାନଙ୍କ ପାଇଁ ନିଶ୍ଚିନ୍ତ ସ୍ମରଣୀୟ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।